ଗୋଟିଏ ସମୟର କଥା। ଏକ ବେଙ୍ଗ ଏକ ଜଳ ଭଣ୍ଡାରରେ ରହୁଥିଲା। ତାଙ୍କର କୌଣସି ସାଙ୍ଗ ନଥିଲେ। ତେଣୁ ସେ ବହୁତ ଦୁଃଖୀ ଥିଲେ। ତାଙ୍କୁ ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ ଯେ ତାଙ୍କୁ ଜଣେ ଭଲ ବନ୍ଧୁ ପଠାନ୍ତୁ, ଯାହାଫଳରେ ତାଙ୍କର ଦୁଃଖ ଏବଂ ଏକାକୀ ଦୂର ହୋଇପାରିବ। ସେହି ଜଳଭଣ୍ଡାର ନିକଟରେ ଥିବା ଏକ ଗଛ ମୂଳରେ ଏକ ମାଉସ ରହୁଥିଲା। ସେ ବହୁତ ଖୁସି ଥିଲେ। ଦିନେ ବେଙ୍ଗକୁ ଦେଖି ସେ ପାଖକୁ ଯାଇ କହିଲା, ବନ୍ଧୁ, ତୁମେ କେମିତି ଅଛ? ବେଙ୍ଗ ଦୁଃଖର ସ୍ୱରରେ କହିଲା, ମୁଁ ଏକୁଟିଆ। ମୋର କୌଣସି ସାଙ୍ଗ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ବିରକ୍ତ ହୁଅ ନାହିଁ। ମୁଁ ତୁମର ବନ୍ଧୁ ହେବି। ଯେତେବେଳେ ତମେ ମୋ ସହିତ ସମୟ ବିତାଇବାକୁ ଚାହୁଁଛ, ତୁମେ ମୋ ବିଲକୁ ଆସିପାରିବ। ମାଉସ ପ୍ରସ୍ତାବିତ ମୂଷା ଶୁଣିବା ପରେ ବେଙ୍ଗ ବହୁତ ଖୁସି ଥିଲା। ସେହିଦିନ ପରେ ଦୁହେଁ ବହୁତ ଭଲ ବନ୍ଧୁ ହେଲେ। ଦୁହେଁ ଜଳଭଣ୍ଡାର କୂଳରେ ଅନେକ ଘଣ୍ଟା ଗପ କରୁଥିଲେ। ଏବେ ବେଙ୍ଗ ଖୁସି ହେବାକୁ ଲାଗିଲା। ଦିନେ ବେଙ୍ଗ ଏକ ସମାଧାନ ବିଷୟରେ ଚିନ୍ତା କରି ମାଉସକୁ କହିଲା, ଆମେ କାହିଁକି ଦଉଡ଼ିର ଉଭୟ ମୁଣ୍ଡକୁ ପାଦରେ ବାନ୍ଧୁନାହୁଁ? ଯେତେବେଳେ ମୁଁ ତୁମକୁ ମନେ ପକାଉଛି, ମୁଁ ଦଉଡ଼ି ଟାଣିବି ଏବଂ ତୁମେ ଜାଣିବ। ମାଉସ ରାଜି ହେଲା। ସେମାନେ ଏକ ଦଉଡ଼ି ପାଇଲେ ଏବଂ ଏହାର ଶେଷକୁ ପାଦରେ ବାନ୍ଧିଲେ। ଆକାଶରେ ବୁଲୁଥିବା ହକ୍ ଏସବୁ ଦେଖୁଥିଲା। ଏହାକୁ ଶିକାର କରିବା ପାଇଁ ସେ ମାଉସ ଉପରେ ଠେଲି ହୋଇଗଲେ। ଏହା ଦେଖି ବେଙ୍ଗ ଭୟଭୀତ ହୋଇ ଜୀବନ ରକ୍ଷା କରିବାକୁ ଜଳଭଣ୍ଡାରକୁ ଡେଇଁଲା। କିନ୍ତୁ ତରବରିଆ ଭାବେ ସେ ଭୁଲିଗଲେ ଯେ ଦଉଡ଼ିର ଅନ୍ୟ ମୁଣ୍ଡଟି ତାଙ୍କ ବନ୍ଧୁ ମାଉସର ଗୋଡ଼ରେ ବନ୍ଧା ହୋଇଛି। ମୂଷା ମଧ୍ୟ ପାଣି ଭିତରକୁ ଟାଣି ହୋଇ ବୁଡ଼ି ମୃତ୍ୟୁବରଣ କଲା। କିଛି ଦିନ ପରେ ମୂଷାଙ୍କ ମୃତଦେହ ଜଳଭଣ୍ଡାର ଉପରେ ଭାସିବାକୁ ଲାଗିଲା। ବାଘଟି ଆକାଶରେ ବୁଲୁଥିଲା। ସେ ପୁଣି ଥରେ ତଳେ ପଡ଼ିଯାଇ ପାଣିରେ ଭାସୁଥିବା ମୂଷାଙ୍କ ମୃତଦେହକୁ ନିଜ ଖଣ୍ଡରେ ଧରି ନେଇଗଲା। ବେଙ୍ଗଟି ମଧ୍ୟ ଚାଲିଗଲା, କାରଣ ଦଉଡ଼ିର ଗୋଟିଏ ମୁଣ୍ଡ ଏପର୍ଯ୍ୟନ୍ତ ଗୋଡ଼ରେ ବନ୍ଧା ହୋଇଥିଲା। ଏଥିରୁ ଶିଖିବା ଆମେ କଦାପି ମୂର୍ଖର ବନ୍ଧୁ ହୁଅ ନାହିଁ।